ହାଇ ଫ୍ରେଣ୍ଡସ୍, ୱେଲକମ୍ ରିଶିରାଜ ବ୍ଲଗ୍ 12 ଚ୍ୟାନେଲକୁ। ଆଉ ଆଜି ଜଣେ ଭିଡ଼ିଓରେ ନୂଆ ଜଣେ ଆସିବେ, ଏଣ୍ଟ୍ରି ମାରିବେ, ସେ ହେଉଛନ୍ତି ବାପା। ବାପା ବାହାରକୁ ଯାଇଥିଲେ, ଆଜି ଆସୁଛନ୍ତି ଘରକୁ। ବର୍ତ୍ତମାନ ବସ୍ଷ୍ଟାଣ୍ଡରେ ପହଞ୍ଚିସାରିଲେଣି, ମୁଁ ଏବେ ଯିବି ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ ଆଜି ବାପାଙ୍କୁ ଦେଖିବେ, ବାପାଙ୍କୁ ଦେଖିନାହାନ୍ତି କୌଣସି ଭିଡ଼ିଓରେ, ଆଜି ବାପାଙ୍କୁ ଦେଖିବେ। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବାପା, ଦେଖନ୍ତୁ। ବାପା ବର୍ତ୍ତମାନ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ, ମୁଁ ଆସିଲି ତାଙ୍କ ପାଖରେ ପହଞ୍ଚିସାରିଲିଣି। ଏବେ ଆମେ ଘରକୁ ଯିବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କୁ ଧରିକି ମୁଁ ଘରକୁ ବାହାରିଲି। ଘରକୁ ଯିବା, ଘରେ ଦେଖିବା କ'ଣ କ'ଣ ଆଣିଛନ୍ତି ବାପା। ସାଙ୍ଗମାନେ, ମୁଁ କହୁଥିଲି ନା ବାପା କ'ଣ କ'ଣ ଆଣିଛନ୍ତି ଦେଖିବି ବୋଲି। ଦେଖନ୍ତୁ, ବାପା ଆଣିଛନ୍ତି ରସଗୋଲା, ଗୋଲାପଜାମୁ ଆଣିଛନ୍ତି, ଅଙ୍ଗୁରୁ ଆଣିଛନ୍ତି, ମିଠା ଅଙ୍ଗୁରୁ, ରସଗୋଲା ଆଣିଛନ୍ତି, ଆଉ କଦଳୀ। ଏଇଟା ହେଲା ତାମିଲନାଡ଼ୁ ଗାଣ୍ଠିଆ, ବହୁତ ସୁନ୍ଦର ଲାଗେ ଏ ଗାଣ୍ଠିଆ, ଯିଏ ଖାଇଥିବେ ସେ ଜାଣିଥିବେ ଏ ଗାଣ୍ଠିଆ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ କାଜୁ, ଆମର ଯେଉଁ କାଜୁ ବାଦାମ ମଞ୍ଜି ଟାଇପ୍ରେ ଯେଉଁ ସ୍ନାକ୍ସଟା, ସେଇଟା ଗୋଟେ ଆସିଛି, ଆଣିଛନ୍ତି ବାପା। ଦେଖନ୍ତୁ ଆଜି ଖାଇବୁ ପୁରା ବୁବାଲିଆ କରିକି। ଆପଣ ଖାଲି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ପଦ୍ମନ କହିଥିଲା ବୋଲି ପଦ୍ମନ ଲାଗି ଆଣିଛନ୍ତି ଗୋଟେ ଇୟର୍କଡ଼, ଦେଖନ୍ତୁ ଧଳା ଇୟର୍କଡ଼। ଏଇଟା ଗୋଟେ ବ୍ଲୁଟୁଥ ଇଏ ଆଣିଛନ୍ତି, କଡ଼ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଘଣ୍ଟାଟି ଅଣା ହେଇଥିଲା ପଦ୍ମନ ପାଇଁ, କିନ୍ତୁ ଘଣ୍ଟାଟା ତା ଚନ୍ଦନକୁ ବଡ଼ ହେଉଛି, ତଥାପି ତାକୁ ପିନ୍ଧିକି ଆଜି ଟ୍ୟୁସନ୍ ପଳାଇଥିଲା। ମୁଁ କହିବାରୁ ତା'ର ଭେମ ଭେଇ କାନ୍ଦୁଛି। ଚନ୍ଦନ ପୁରା ରେଡ଼ି ହେଇସାରିଲାଣି, ସ୍କୁଲ ଯିବ ବୋଲି ତେଲ ମାରି ହେଉଛି। କହିଥାନ୍ତୁ ଲାଜ କରିକି ଆଜି ପଳେଇଲା, ତ ସକାଳୁ କ'ଣ ହେଇଛି କେ ଜାଣି, ଆଜି ଲାଜ କରିକି ପଳାଉଛି। ଖୁସି ହେବା କଥା, କିନ୍ତୁ ବେଶୀ ରାଗ କରୁଛି। ଦେଖିବା ପଚାରିବା ଆଜି କ'ଣ ହେଇଛି କିରା, ମନ ଦୁଃଖ ଏତେ ଚନ୍ଦନ। କ'ଣ କ'ଣ ହେଉଛି କି ଚନ୍ଦନ, ଆଜି ସ୍କୁଲ ଯିବୁ ନେଇ କହୁଛୁ, ଏବେ ବାହାରିଲାଣି ସଜ ହେଲାଣି, ତାକୁ ଟିକେ ବୁଝେଇକି କୁହ ନା, ସେ ବା ସଜ ହେଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି, ସଜ ହେଉଛି, ମୁଣ୍ଡ ରାମ୍ପୁଛି, ଯିବ ତାର, ତାକୁ ଟିକେ ସବୁ କଥା ଦିଅ, ସେ ପିନ୍ଧିବୁ ନାଇଁ ଖାଇ ଖୁଆକି ଯାଉ ସବୁ ନା। ଚନ୍ଦନ, ଏ ଚନ୍ଦନ ଏଇ ଟିକେ ଆଇଲେ ଶୁଣିବୁ, ଗୋଟେ କଥା ମୁଁ ପଚାରିବି ତତେ। ଚନ୍ଦନ ଆଜି କଥା ହେଲାନି, ରାଗିଛି, କ୍ୟାମେରା ବି ଆସିଲାନି, ତା ଭାଉଜ ଏଇଠି ବସିଛି, ଋଷିର ମା ଚାଉଳ ବସିକି ବାଛୁଛନ୍ତି ସକାଳୁ ସକାଳୁ। ଆଉ କ'ଣ କହିବା ଆଜି, ଆଜି କ'ଣ ହେଉଛି, ଚିକେନ୍ ନା ମଟନ, ଆଜି ତ ଶୁକ୍ରବାର ଭଲ ବାର ଅଛି। ମଟନ ତ ଆମର ଆଣା ହେବନି, କ'ଣ ପାଇଁ ନା ମୁଁ ଖାଏନି ମଟନ, ସେଥିପାଇଁ ଆଣା ହେବନି, ଚିକେନ୍ କରାଯିବ ଆଉ। କେତେବେଳେ ରୋଷେଇ କରିବ ଚିକେନ, ଭୋକ ଲାଗିଲାଣି, ସକାଳୁ ତମେ କିଛି ଖାଇନ କି? ଖାଇଛି ଯେ, ଏ କ୍ୟାମେରାକୁ ଅନେଇ କହୁନ, ଅଛନ୍ତି ଅପେକ୍ଷା କରିକି ତମ ମୁହଁ ଦେଖିବ ବୋଲି କେତେ ଲୋକ, ତମେ ମୁହଁ କେମିତି ତଳକୁ ଆଣିଦେନେ ଜାଣିବ କେମିତି, ସବୁଦିନ ଏତିକି ଏତିକି ନଉଛନ୍ତି, କେତେ ନଉଛନ୍ତି? ଆଚ୍ଛା ତ ମୁଁ କାଲି ଦେଖିଥିଲି, ପରଦିନ ବି ଦେଖିଥିଲି, ଆଜି ବି ଦେଖିଛି, ଏରା କ'ଣ କରିବେ ତାଙ୍କର ବିକ୍ରି କରି ଖାଇବେ ନା କ'ଣ, କଞ୍ଚାରା କହିଛି ଯେ ଶୁଖିବେ ନାଇଁ, ଫାକୁଳି ଯାଇଛି ଆଉ କ'ଣ କହିବ, କ'ଣ କହିବି, କାମ ତ ବହୁତ ଅଛି, ମାନେ ଭାତ ବସେଇବି, କେତେ କାମ। ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆଉ କ'ଣ କହିବାକୁ କହିବି।